आसा बुढ़ी मौसी आसा आसा बुढ़ी मौसी अच्छा अच्छा जा मैं अच्छा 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 तुम्हें अच्छो ईमा ईमा ଭାତ ଦାଇ ତକାଇ ସବୁ କରିଦଉଛ ଏପଟେ ଏପଟେ ହାମୁ ରାନ୍ଧି ଦିଅ ହାମୁ ରାନ୍ଧି ଦିଅ ଓ ହାମୁ ରାନ୍ଧି ଦିଅ ଥାଉ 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 ଏଠି ଆସିକି ବସ ଏଠି ଆସିକି ବସ ଏଇଠି ବସ ବସ ହାମୁ କଲିଓ କ'ଣ କରୁଛ ହାମୁ ରାନ୍ଧୁଛ କି ବସିକି ବସିକି ରାନ୍ଧ ବସିକି ରାନ୍ଧ ବସ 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 ସେଠି ବସ ବସିକି ରାନ୍ଧ ହଁ